किया किलो हाँ किलो नानी हेलो नानी मु तो सेमिति आछि तमे केमिति अछ नानी मोर भलो निक अछि किलो अरे जानि छु कथा कोन किलो नानी ए रास्ता काली रात रे तो टाके पे के आछिला ओ किलो नानी छटुनी मारे देइछि भलो सत्य किलो नानी आ तो के सखा कोन बा ए कोन कहबी को नानी तमो के रस्तो में जो टाके पीकी ना आउजी मो के रस्तो में हिट के अरे सत्य किलो हो किलो नानी आ तो पुओ कथा कोन बा मो पुओ करे कोन कहबी को पड़ासी ना टाके डाके पिउजी किंतु मो पुओटा मो भई बे मो मन सकाय हेलो नानी हेलो मु जानी थिले टॉपर ए टेपर के अरे टेपर होके टॉपर हो हमर कोन बा हेलो जानी छु किलो ई जो पल्ली कथा तू कानर पड़ी छि कि नाही म कोन किलो नानी अरे ता जो चप्पे म गुटे आरा साइड का तू पळै जाई छि हेलो सत्य नानी ई दिसी ना हेलो हेलो आ तू कथा जानी छु किलो कोन किलो नानी ओके रास्ता म हां जो गाड़ी ले आइली माने हां गाड़ी में केजे मोटर कर नासी राजी सत्य के नानी
हेलो हाँ मम्मी अल्लाह मालो मैं फोन उठा क्या उठाऊं लो କେତେବେଳେ ଆଇଥିଲ ମା? ଏଇ 5ଟା 6ଟା ହେଇଯିବ। ଆଲୋ ମା କଣ ପାଇଁ ରହିବ କି ଏତେ ଟାଇମ? ଏଇ ସ୍ପେଶାଲ ଏକ୍ସଟ୍ରା କ୍ଲାସ ଚାଲିଛି ତ। ଆଲୋ ମା ତୁ ବାପା ମୋଟା ଟା କିଛି ଆଣିଥିଲା ଲୋ ଆସିଲେ ଖାଇବୁ କଷି ଦେଇଛି ତୋ ପାଇଁ। ହଉ ମମ୍ମି ହଉ ମୁଁ ଆଉ ରଖୁଛି। ଶୁଣୁ ଏଇ ଯୋଉ ଆଜିକାଲି ଛୁଆ ଗୁଡା ଏମିତି ହଉଛନ୍ତି ତାକୁ ଟିକେ ଦୂରେଇ ନା ରହିବି ଲୋ। ହଉ ମମ୍ମି। ଆଉ ଭଲରେ ଆସିବୁ ଲୋ ରଖୁଛି ଲୋ। ହଉ ମମ୍ମି ବାଏ। हेलो हेलो ହେଇରେ ବାପା ମୋ ସାଥିଆ ଧନ କଣ କରୁଛୁ କି ରେ? ଅଫିସରେ ଅଛି। କେତେବେଳେ ଆସିବୁ ତୁ? ପହଞ୍ଚିବା। ଧନ ଜଲ୍ଦି ଜଲ୍ଦି କାମ ସାରିକି ପଳେଇ ଆସିବୁ ରେ। ହଉ ସାଥିଆ ଧନ ମୁଁ ରଖୁଛି ଫୋନ। ଆରେ ଏଇ ଟାଇମରେ କିଏ ଗୋଟେ ଆଇଲା ମ ଯାଇ ଦେଖେ। ଆଲୋ କିଏ ନାନୀ କିଲୋ? ଆଲୋ ମଲ୍ଲିକିଲୋ ଆସ ଭିତରକୁ। ହସଲିବ। କଣ କରୁଥିଲ? ଇଲୋ ଏଇ ବାସନ ଯୋଡ଼ିଏ ପଡିଥିଲା ତ ବାସନ ମାଜିଲୁ? ହଁ ଲୋ। ଆଉ ତୁ ଗେରସ୍ତ କଥା କଣ? ମୁଁ ଗେରସ୍ତ କଥା କଣ କରିବି ବା ହେଇ କାମରେ ଯାଇଥିଲି ଆଉ କଣ କରିବି। ଆଉ ତୋ ଝିଅଟା ତୋ ପୁଅଟା? ଆରେ ମୋ ପୁଅଟା ଏ ଯୋଉ କଣ ଥିଲା ତାର ମିଟିଂ ଯେ ହେଇନି ଅଛି ବା। ଆଉ ଦେଖିଲୁ ତୋ ପୁଅ ଏମିତି ମିଟିଂ କରୁଛି? ଆଇଲୋ ନାନୀ ଏଇଟା ମୋ ପୁଅ ହେଇନଥିବ ବା ମୋ ପୁଅଟା ବା ସାତିଆ ମୁଣ୍ଡଟା ଆଲୋ ଏଇଟା କଣ କିଆ ଝିଅ ନା ହଉ ଆସୁ ଆଜି ଆଜି ଦଉଛି ହେଇ କେତକିକୁ। ହଉ ଖାଲି ମୁଁ ଯାଉଛି କଣ ସିଆଡେ କେତେ ହଁ ଲୋ ନାନୀ ତୋ ସୁନାଟା ଯଦି ପିତ୍ତଳର ହେଇଯାଉଥିଲା ମୋ ନାଁ ବି ଲୋ ଚାଲୁଥିଲି ମୋ ଆଲୋ ନାନୀ ଏଠି କଣ କରୁଥିଲ? ଆରେ ମଲ୍ଲିକିଲୋ ଆରେ ତ ଖବର କଣ ବା? ଯାଉଥିଲି ବାଟରେ ଦେଖିଲି ତତେ ବନ୍ଧ ଭିତରେ ବସିକି ମାଜୁଛୁ। ନାଚୁଛି ନା ନାଚୁଛି ଲୋ ନାଚୁଛୁ କି? ବସ। ଆଉ ଭଲ ହଉ କଥା କଣ ବା? ତୋ ଗେରସ୍ତ କଥା କଣ ବା? ମୋ ଗେରସ୍ତ ତ ଦିଲ୍ଲୀରେ ଅଛି। ଆଉ କଣ ଖବର କହ? ଆଉ କଣ ଖବର? ଆଉ ତୋ ଝିଅଟା କୁଆଡେ ଯାଇଛି ବା? ଆମ ଝିଅକି ଏକେଷ୍ଟ୍ରା କ୍ଲାସ କରୁଛୁ କି ଏକେଷ୍ଟ୍ରା କ୍ଲାସ? ତୋ ଝିଅ ସ୍ପେସିଆଲ ଏକେଷ୍ଟ୍ରା କ୍ଲାସ କରୁଥିଲ। ମୋ ଝିଅ ପିନାକି କଲେଜ ଟେପର ନା ଟେପର। ଦେଖିଲୁ ତୋ ଝିଅ କେମିତି ବିନାୟକ ପେଣ୍ଡାଲ ଉପରେ ବସିକି ଆଲୋ, ଏଇଟା କିଆ ପୁଅ ବା? ନା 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 ମୋ ଝିଅ ବିନା ଟକ୍କର ବା ଯେ କିଆ ପୁଅ ହେଇ ଯାହେଲେ ମୋ ଝିଅକୁ ଫସେଇଛି। ରହ ଏ କିଆକୁ ଦଉଛି।
ଆଲୋ ମୋ ନାନୀଟାକୁ ସିନା ଏମିତି କହିଦେଲି କିନ୍ତୁ ସେ ମୋ ବିପଦ ଆପଦରେ ତ ସବୁବେଳେ ଧ୍ୟାନ ଦିଏ ଆଉ ସବୁବେଳେ ମୋ କଥା ବୁଝି ଆସେ ଯାହା ଟିକେ ତୁଣ ତରକାରୀ ହେଲେ ମୋ ଘରକୁ ବି ଟିକେ ଆଣିଦେ ଆଉ ଯାହା ଟିକେ କ୍ଷମା ମାଗିଦିଏ ଆଉ ଆଲୋ ଯେତେ ଯାହା ହେଲେ ମୋ ସାନ ଭଉଣୀଟା ସବୁ କାମ ମିଶିକି କରୁ ୟା ନାଁରେ ଚୁଗଲି କରୁ ତା ନାଁରେ ଚୁଗଲି କରୁ ସାନଟା ଯାଉ ତାକୁ କ୍ଷମା ଯାଉଛି ତାକୁ ବୁଝେଇ ଦିଏ ଆଲୋ କେତେ କିଲୋ ନାନୀ ଭଉଣୀ ଦାଦା ଖରାପ ଭାବୁନି ଲୋ କାଲି ଯାହା କହିଦେଲି ତତେ ନାନୀ ନାଇଁ ଲୋ ମୋ ପୁଅଟାର ବି ଭୁଲ ଅଛି କୋଉ ଗୋଟେ ହାତରେ ତା